ହାଇ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି କିନ୍ତୁ ସକାଳୁ ସକାଳୁ ଆଜି ମସ୍ତରେ ଅଛି ସାଙ୍ଗମାନେ। କାଲି ମ୍ୟାଚ୍ ଦେଖିବାକୁ ଯାଇଥିଲି। ଏଇନେ ଜଷ୍ଟ ଆସିକିରି ନିଦ ବହୁତ ଜୋରେ ନାଇଟ୍ ମ୍ୟାଚ୍ ଚାଲିଥିଲା ନା ବହୁତ ଟାଇମ୍ ହେଇଗଲା ସରିଲା ସବୁ। ଏଇନେ ଶୋଇକି ଏଇନେ ଉଠିଲି। ବହୁତ ଜୋରେ ନିଦ ଲାଗିଯାଇଥିଲା। ଆଉ ଆମ ବୋଉ ଭଉଣୀ ତ ଏଇନେ ଖାଇ ପିଇକିରି ଗଲେଣି ହାରି। ମତେ ଉଠିଲେନି ଯେମିତିଆ ସେ ସେଠୁ ଖାଇଦେଲେ। ତାପରେ ଆମ ଭାଇମାନେ ତ ସମସ୍ତେ ଖାଇସାରିଲେଣି। ଆମର ବି ଦିଅଁଙ୍କ ପୂଜାପୂଜି ସଇଲେଇ। ତାପରେ ଭୋଗ ଫୋଗ ରନ୍ଧାରନ୍ଧି ସଇଲେଇ। ତାପରେ ବି ମୁଁ ଏଇନେ ଜଷ୍ଟ ଖାଇବାକୁ ଯିବି ବହୁତ ଜୋରେ ଭୋକ କଲେଇ। ରହୁଛି ସେପର୍ଯ୍ୟନ୍ତ ପାଇଁକା ପରେ ଦେଖାହବ। ସାଙ୍ଗମାନେ ମୁଁ ଏଇନେ ଜଷ୍ଟ ତ ଖାଇକିରି ଆସିଲି। ଖାଇସାରିକି ପୁରା ଏବେ ବି ତଥାପି ନିଦ ନାଗୁଛି। ଟିକେ ଶୋଇପଡ଼ିବା ବି ଖାଇ ଦେଇକିରି। ଆମ ବୋଉ ତ ଯାଇଛି କଷ୍ଟାଟା ଧୋଇବାକୁ। ମୁଁ ଖାଉଥିଲି ଯୋଉ କଷ୍ଟାଟା ଧୋଇବାକୁ ଯାଇଛି। ଦେଖିବା କ'ଣ କରୁଛି, ସଇଲେ କି ନାହିଁ ତାପରେ ଆମ ବୋଉର। ଆସନ୍ତୁ ଟିକେ ଦେଖିବା। ଦେଖନ୍ତୁ ଆସୁଛି ଆମ ବୋଉ। କଂସାଟା ଟିକେ ଧୋଇକିରି ସେ ଖାଇ ଦେଇଛି ଭାତ ସବୁ। ଆମ ବୋଉ ଖାଇସାରିକି ତାପରେ ଭାଇ ଜଣେ ଖାଇସାରିଛନ୍ତି। ତାପରେ ମୁଁ ଏଇନେ ଜଷ୍ଟ ଖାଇକି ଉଠିଲି। ବହୁତ ଟାଇମ୍ରେ ଲେଟ୍ରେ ଉଠିଲି। ଦେଖିବା ଆମ ବୋଉ ଆସୁଛି, ଦେଖିବା ଟିକେ ଚାଲ। ସାଙ୍ଗମାନେ ଦେଖନ୍ତୁ ଆମ ବୋଉ ମୁଁ ଏଇନେ ଖାଇଥିଲି ଜଷ୍ଟ ପୋଖରୀରୁ ଆମ ବୋଉ କଂସାଟିଆ ଧୋଇକି ଆଣୁଛି। ନାଣ୍ଡି ଦେଖନ୍ତୁ ପଛୁଆ କେମିତି ଯାଉଛି। ଦେଖନ୍ତୁ ଆମ ବୋଉ ସେଇଠି ଛିଡ଼ା ହେଇଛି, ତାକୁ ଦେଖୁଛି ପଛୁଆ କାହିଁ ଯାଉଛି। ସାଙ୍ଗମାନେ ଆଜି ବି ମ୍ୟାଚ୍ ଅଛି। ନାଇଟ୍ ମ୍ୟାଚ୍। ତାପରେ ବି ଆଜି ଟିକେ ଦେଖିବାକୁ ଯିବା କେମିତି ଖେଳୁଛନ୍ତି। ହଉଛି ବାହାର ପିଲା ଆସିକି ଖେଳିବେ। ଦେଖିବା ଆସିକି କେମିତି ଖେଳୁଛନ୍ତି। କାଲି ତ ଖେଳି ଆମ ଗାଁ ପିଲା ବହୁତ ଟାଇମ୍ ହେଇଗଲା। 4-5ଟା ଟିମ୍ ନା 4ଟା ଟିମ୍। ଏଇନା ଖେଳି ସମସ୍ତେ ବହୁତ ଲେଟ୍ ହେଇଗଲା। ରାତିରେ ଶୋଇକି ଏଇନେ ଉଠୁଛି। ହଉ ରହୁଛି, ପରେ ଦେଖାହବ। ଟିକେ ଶୋଇକିରି ଉଠିଲା ପରେ ଦେଖାହବ। ଦେଖିବା ପିଲାମାନେ କେମିତି ଖେଳୁଛନ୍ତି। ନାଇଟ୍ ଯାଇକି ଟିକେ ଦେଖିବା କେମିତି ଖେଳୁଛନ୍ତି ପିଲାମାନେ। ସେମିତି ବି ପିଲାମାନେ ବାହାରୁ ଆସିବେ। ଦେଖିବା ତାଙ୍କ ମ୍ୟାଚ୍ ଟିକେ। ସାଙ୍ଗମାନେ ବିଦ୍ୟାଧର କ'ଣ କରନ୍ତୁ ଦେଖିବା। ମୋତେ କଲ୍ କରିଥିଲି, 2 ଥର କଲ୍ କରିଥିଲି। ମୁଁ ଉଠେଇନି, ମୁଁ ଶୋଇପଡ଼ିଥିଲି। ସେଥିପାଇଁ ଉଠେଇନି। କ'ଣ କରୁଛି ଦେଖିବା ଟିକେ ଚାଲ। ଅନ୍ଧାର ତ ଲାଇଟ୍ ଫାଇଟ୍ ଆମର କିଛି ନାହିଁ। ଭାଇ ଏପଟେ ବନ୍ଦ କରିଦେଇଛି ବୋଧେ। ସେ ଶୋଇଛି ଯେ ଅନ୍ଧାର ଘରେ ଲାଇଟ୍ ଫାଇଟ୍ ବି କିଛି ନାହିଁ। ମଶୁରୀ ଭିତରେ ଶୋଇପଡ଼ିଛି। ଆଉ ରହୁଛି ଦେଖିବା ପରେ ଦେଖିବା କ'ଣ ଆସୁଛି। ସାଙ୍ଗମାନେ ମୁଁ ଏଇନେ ଜଷ୍ଟ ଶୋଇକି ଉଠିକି ଗୋଟେ ଖାଇଲି। ବହୁତ ଜୋରେ ଏତେ ନିଦ ଲାଗିଲା ଯେ ମୁଁ ଶୋଇପଡ଼ିଥିଲି। ତଥାପି କହିଲେ ଏଇନେ ମୁଁ ଖାଇକି ଉଠିଲି। ଆମ ବୋଉ ତ ଏଇନେ ଖାଉଛି ଆସିକିରି କୁଆଡ଼େ ଯାଇଥିଲା। ହଉ ଦେଖାହବ ପରେ। ଆମର କ୍ରିକେଟ୍ ଖେଳିବାର ପିଲାମାନେ ଆସିଛନ୍ତି। ମୋତେ ଡାକୁଥିଲେ। ଗୋଟେ ପିଲା ଆସିଛି, କହିଲା ଦାଦା ଖେଳିବା। ମୁଁ କହିଲି ଚାଲ ଖେଳିବା। ହଉ ଚାଲ କ୍ରିକେଟ୍ ଖେଳିବା। ରହୁଛି ଏପର୍ଯ୍ୟନ୍ତ ପାଇଁକା। ଆଜି ତ ନାଇଟ୍ ମ୍ୟାଚ୍ ଦେଖିବାକୁ ଟିକେ ଯିବା। କେମିତି ଖେଳୁଛନ୍ତି। ବାହାରେ ପିଲା ଆସିବେ ନା, ଟିକେ ଯିବା ଦେଖିବାକୁ। ହଉ ରହୁଛି, ପରେ ଦେଖାହବ। ଖାଉଥିଲି ତ ଆମ ବୋଉର ମୋର। ଏଇନେ ଆମ ବୋଉ କଂସାଟା ନେଇକି ଆସୁଛି ଧୋଇକି ସଫା କରି ପୋଖରୀରୁ। ଆସନ୍ତୁ ଦେଖିବା କେମିତି ଆସିଛି। ସାଙ୍ଗମାନେ ଦେଖନ୍ତୁ ଆମ ବୋଉ ପୁରା କରେଇ ଫରେଇ ସବୁ ପୋଖରୀକି ନେଇଥିଲା, ସବୁ ଧୁଆ ଧୋଇ କରିବାକୁ। ଦେଖନ୍ତୁ ଏଇନେ ଜଷ୍ଟ ଆସୁଛି। ଆମ ଘର ପାଖରେ ହେଇଗଲି। ଦେଖନ୍ତୁ ଆସୁଛି ଧରିକିରି। ଆମର ଖେଳିବାକୁ ଆସିଲେ ପିଲାମାନେ। ଦେଖନ୍ତୁ ଇଏ ତ ଆଗୁଆ ଭାଲୁ ଆମର ଫାଷ୍ଟ ଧରିଦେଉଛି ବ୍ୟାଟ୍। ମନ ଇଚ୍ଛା ଆସିଛି। ଦେଖନ୍ତୁ କୁଆଡ଼େ ଗଲା ବୁଲି। ଏଇଠି ତ ଘରୁ ବାହାରୁନି ଟୋଟାଲ। ଏଇନେ ଗାଧଉଛି। ସେଠିକି ଯା, ଷ୍ଟାର୍ଟ କରିବୁ ଏଇନେ। ମୁଁ କିପର କରୁଛି ଠିକ୍ ବୋଲିଂ ଚାଲିଲା। ଆମେ ବନ୍ଧ ଆଡ଼େ ଯାଉଛୁ। ଦେଖନ୍ତୁ ଆସନ୍ତୁ ଆମର ସୈନ୍ୟମାନେ। ଏ ପାଣିଟା ଘୁଅ ଚକୁଡ଼ି ଦେଇଛି ରେ। ଆମର ଆସୁଛନ୍ତି ପିଲାମାନେ। ଦେଖନ୍ତୁ ଆମେ ଆସିଛୁ ଇଆଡ଼େ ବୁଲିବାକୁ। ଆମର ଆଉ ଜଣେ କୁଆଡ଼େ ଗଲା? ଆଉ ଜଣେ ପଛରେ ତା ଗୋଡ଼ରେ କ'ଣ ଲାଗିଯାଇଛି ଚଟି। ଜଲ୍ଦି ଆସେ। ଦେଖନ୍ତୁ କୁଆଡ଼େ ତମେ ଆସିଛ କିରେ? ବୁଲିବାକୁ ଆସିଛୁ। ଦେଖନ୍ତୁ ବନ୍ଧୁମାନେ, ଆମ ନୂଆ ଜଏନିଂ କରିଛନ୍ତି ଟିମ୍ରେ।
चार ना बड़ा से चार आता धरू न रन तो हो गला चार हल्ला व्यक्तिगत अपराधिता से दल को वृद्धि कर साहय कर जना पड़े एक सफर सागर बस लगे दौड़े बस जीती हेमंत सहित गाड़ी असाधारण बुद्धि हेलो बढ़िया देखू मिला मिला चतुर्थ परिसमाप्ति करे सरस्वती
कंटिन्यू वाला जरूर अरे तारा जो बैक से अच्छा प्रथम बार जलम करा विकेट विकेट अच्छा दादा हाँ ठीक ठीक चपला तीनटा बस गला लक्ष्मी बस कि लक्ष्मी बस मोबाइल सांग मैंने वीडियोटी केमती लगे आशा कर निहाती कमेंट बक्स कमेंट करेंगे लाइक करेंगे शेयर करेंगे प्लीज दयाकोरी मो चैनल को सब्सक्राइब करदे। रोची बाय।